क्रम मध्याह्न समय भक्त अनुभूति को आपण मानक स्वागत करुच्ची सिंह द्वार निकटर भक्त अच्छा अनुभूति कहे आरंभ करवा जड़े प्रथम भक्त उपस्थित अच्छा जय जगन्नाथ माँ ना टे कहले कौट आसमा प्रधान बाणपुर बेतुल ग्राम नाम बेतुल आपत कांधे गोटे नामावली पड़ी कौन नामावली पक आसु ठाकुर को डाक पूरी की आसिले श्रीक्षेत्र आसिले गोटे नामावली पाइले गोटे भक्ति भाव आसी था हाँ केते बेलु आसी पहुँचिले आम अलारनाथ दर्शन करने को जाइलु से समुद्र हो जगन्नाथ दर्शन करने को सकाल छटार आसलु कौट की जाइले अलारनाथ अलारनाथ दर्शन करू हाँ कौन कह आज पूरी में आसी सिंहद्वार मुँह से पहुँची गले अनुभूति टे कहले कौन अनुभूति कह हाँ दिन गोटे देह खराब होता आउ सेमती किसी तो मुला लोक जापार अनुभूति देह खराब होता पूरी आसी समय बहुत जोर मुंड कहला मुझिकिना शोपड़ी मुझे मो साथी लोक सब कुआडे गले जगन्नाथ तू एक साहबरसा सी आम से आउटे हने लगू से चारिपटे मिला तापर बहुत जोर भोक होता मुझ आम जा दीर मैंने आसली बोली प्रभु आम एम आसीचु कौटू हेल्ले प्रसाद टे मिल जाता गोटे लोक अभड़ा बड़ हाँ धरिकी आस प्रसाद सार आम कह हाँ समस्ते सारू से जगन्नाथ को मुझे भरोसा कल आई दिन ठू विश्वास कल जगन्नाथ पिला बेलर कथा ना ये दु वर्ष तलर कथ दी वर्ष तले एमती अनुभूति गोटे पाई जाते पुणी दी वर्ष पर आसुचना सब चंदन के आसीलु सेमती आम भाविलु जगह दर्शन करपरबू कि ना एगारटा कौन बंद होमें कौन करूँ से बुल बुल आसला बेलू साढ़े एगारटा है जगन्नाथ दर्शन कलु प्रसाद सारू आउ थे पुणी दर्शन कलु बहुत खुशी है गलु जिते बड़े पूरी आसी खुशी एवं आनंद हाँ जिते आसिले खुशी आनंद सांगसाथी मेल पूरी रे आसी खुशी होती घरे रहा बेले के दुख आसुन कि हाँ तो घरे दुख आसुच्छे कि दिह को डाकदे रात बेले पुणी ठाकुर जहाँ समाधान करा कथा करा इच्छा इच्छामय से आम कौन अधिक कह अधिक किसी कहीपर हाउ जी कहले तो इच्छामय संपर्क में धन्यवाद देवी गोटे अनुभूति गोटे संक्षिप्त पांजीटी आम प्रदान करूँ जातु माँ जय जगन्नाथ आने भक्त अच्छा आम निश्चित भाव स्वागत करवा जय जगन्नाथ आपण ना टे कहे टी आग को आसतु ना टे जय जगन्नाथ रजत कुमार साहू कौट आप भुवनेश्वर आप कौन कर जब करते छाड़ी जब छाड़दे कहीं साटिस्फाए ना देह टे खराब रहा छाड़ अच्छा अच्छा शरीर असुस्थ चाकरी छाड़देले घरे रही तथा प्रभु सहित टे दर्शन भाव आसूँ आज्ञा आज्ञा आम जय जगन्नाथ टी आप देखते सब बड़े सब बड़े भल लगला सब बेले देखु मन असुस्थ रे शरीर असुस्थ रे से प्रभु को दर्शन करदे सब ठीक कौन कहे आम जो कार्यक्रम जय जगन्नाथ टी देखुं जिते बड़े भक्त मैंने आसते सिंहद्वार मेरे सब भक्त अनुभूति कहते आपड़ से चिंता करजर अनुभूति कौन कह एमती शोली मानने कौन है मैं जापारे कि मानते कि क्या को भी जापारे किसी भी जापारे कि मानने प्रभु को मैंने एमती मैंने देखीदे बेलू मानने पूरा ये मैंने मैंने क्या कोमती बाप माँ को भी चिन्ह पारे हस्पिटाल पड़ी सब कली तो मानने प्रभु को ये आर मैंने कौन ना मैंने सी मैंने पाखे भी मैंने कहीं ना मैंने मुझे कह प्रभु आते आखिर बस समस्त कह तू मीछ कथ मैंने पगल एम बहुत कथ कि सी आसिक मत रखी समस्त सब कथ कह कि धैर्यर सहित आप भगवान को विश्वास कर किए कहे मानसिक रोगी आपणकर किए विभिन्न प्रकार तथा क्या कथा को न शुणि प्रभु को चाहिए प्रभु को भरोसा कर शरीर रही ठीक अच्छे ठीक अच्छे औषध भी छाड़ दे बोली प्रभु मारे मार रखिले रखे औषध खाइले भी मरबी औषध न खाइले भी मरबी आपड़ जब रखा चाहिए रखिए आप मार चाहिए मारे जहाँ करेंगे करेंगे एमती हठात आपण मानसिक स्तर में ये प्रकार असंतुलित कहीं आसला ना ना मु कि ना कि ठाकुर भरोसा सी ही सब कर इच्छा बिना तो किसी हो पत्र भी हल्ब नहीं जो हटात शरीर असुस्थ है कौन फिल कले कौन कौन है जानी तथा ए प्रकार परिस्थित से प्रभु को विश्वास भरोसा कर प्रभु अच्छा अच्छा रही भी थे छाड़ी कई बंची मुहूर्त पारे आपरी एका आ पर ना नाना आ
दर्शन कले आज पटी दिंकर दर्शन कले ना आज दर्शन आज तो ठाकुर कौन घन घन लगे अच्छे दर्शन बंद है जहा हूँ तो धाम पाद पड़ गल से बड़ कथा दर्शन जहा प्रभु दया दर्शन हौ न हौ क्षेत्र को आसी पहुँची गले प्रभु कृपा मिल जाए आज्ञा पूरा खुशी मन दुख थी भी खुशी आ कि ना हौ से भाव था प्रभु पाखे धन्यवाद देवी आप शरीर सुस्थ हो प्रभु को दर्शन करूँ गोटे संक्षिप्त पाँजीटे आप जय जगन्नाथ आहरी अनेक भक्त अच्छा आम स्वागत करवा आज अनुभूति कार्यक्रम मध्यान समय अनुभूति कार्यक्रम अनेक भक्त भक्त मैंने निश्चित भाव प्रकाश करेंगे व्यक्त करेंगे अनुभूतिर कथा आपण ना टे कहले सुचित्रा राउतराय सुचित्रा राउतराय आगे मैडम आगे आसत कौटू आुवनेश्वर भुवनेश्वर आपण भुवनेश्वर आसी केवल आसी अनसर अनवसर समय प्रभु को दर्शन करेंगे हाँ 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 हौ कौ अलारनाथ को दर्शन करके आसली बालीहरचणी दर्शन करके आसली जगन्नाथ पीठ जगन्नाथ दास को दर्शन करके आसलु प्रभु को आटी दिव दर्शन करू भावर ठाकुर भाव भावर ठाकुर को आसी भावर सहित दर्शन करेंगे कौन कहे आज आम कार्यक्रम को आसी अनुभूति कलेज पढ़ू थे 87 मसीह कथा आँ का सांगे आसी थाए बुढ़ीमा आसी आ ठाकुर जगन्नाथ रथयात्रा देखा गाँव रू पारादीप लाइन तरलो सोनपुर आसी था ठाकुर सका बस आसलू ठाकुर देख प्रबल भिड़ होता है आम भावि नु ठाकुर भितर पहंडी आम देखिपर प्रभुंर कितु प्रभुंर कृपा अपार आम पूरा भिडरे पशि पशिकी जाऊ पा छिंचा होता है देह कण होता है घर लेंबु सरबा टी पी आसी था पछ पश्चिम द्वार जिते प्रभु को आम से ठिया होता पुलिस छाड़ू न था तथा जगन्नाथ को स्मरण कर था जहाँ केमी ठाकुर भितर पहंडी देखू भारी आशा थाए किंतु भिड़े छाड़ू न था पुलिस छाड़ू न था एमती कृपा है पुलिस हटात आमको 10-12 जन को छाड़ी ता भितर आम माँ मु समस्ते माँ बुढ़ी माँ पशिलु प्रभु भितर पहंडी शांति दर्शन कलु प्रभु पाखर बहुत भल दर्शन कलु सब रथयात्रा सरला पूरा लोकनाथ सब दर्शन कलु सबुआ दर्शन कलु कौट रही कौन कर किसी भाव न था बो कह तो झीटे कौटी आम रही कौटी बड़दाण में रही झीटे एम भावु थाए बो व्यस्त होती बड़े जड़े स्वामी स्त्री ब्राह्मण स्वामी स्त्री से आम पाखे पहुँचिले कहले माँ आम घरे रे आम शब्द हो गलु लक्ष्मीनारायण जगन्नाथ तांकर देहरे आसिक आमको कृपा कले आमको साहय कले घरे आमको आश्रय दे आम धार्थिक रही तापर दिन प्रभु जगन्नाथ रथरे चढ़ी प्रभु को मु कुंडी प्रभु को निजुक समर्पण कर दिए मु प्रभु कतरे आसने निजुक हजे थी मुझे जापारे कि बुझीपारे कौन आसी कौन कर सब प्रभु समर्पण कभी मोर स्वामी नयन पथ गाँव भगवत प्रभु को आप सर्वस्व भाई निश्चित भाव में तो अनेक थर समर्पण होती धन्यवाद देवी आपन गोटे संक्षिप्त पाँजी मैं आपको दे प्रभु पाखे अनेक अनुभव कथा समस्त अनुभव करती आने भक्त अच्छा आम स्वागत करवा अनुभूति जय जगन्नाथ आपणकर ना टे कह कौट आसार मो ना गया प्रसाद दास मु जगत सिंहपुर जिला पल्लीग्राम पंचायत पल्लीग्राम पल्लीग्राम पंचायत पल्लीग्राम कौन कर अवसर नहीं सर कौटी थे कौन कर अवसर ना मुझे पूरी 15 वर्ष काल थी आम जो ओएसआरटीसी थी मुझे 15 वर्ष काल पूरी रही थी कटक 13 मसीह रिटायर कल आजा अनेक वर्ष पूरी में रही जाते जगन्नाथ सहित निश्चित भाव दर्शन भाव जोड़ी थे जितेबाला गले पूरी रु मन दुख है बहुत आज दुख लगे मुझे कांदी कांदी का कहल मत विदा करदे पूरी मत के भाभी मुझे पूरी रखी कि विदा करदे मत बहुत दुख लगे आजा हाउ दुख दुख निश्चित आपण मनरे अच्छी आप जो आम कार्यक्रम को आसी ये अनुभूतिर कार्यक्रम बोली जानते कौन आज से आपणकर अनुभूति टे कहतु आम भक्त बंधु मैंने जस्ट बर्तमान कथा कह आजा पशिक सेपटे पलि जाऊँ कौन मन है मुझे पलि आसली से भाई मत अटकईदे कह अनुभूति ये पलि आसल आजा गोटे विचित्र कथा आजा संजोग तापर गोटे अनुभूति कह मोर झी आज्ञा पड़ा मेडिकल दिल्ली में डेंगू होगा सीभीयर डेंगू होगा
ମାନେ ଡାକ୍ତର ମାନେ କହିଲେ ଏବେ ଆର ବହୁତ ବଞ୍ଚିବା ଆଶା କ୍ଷଣ, ସେଠି ଆଗ ବସି ବସି ଠାକୁରଙ୍କୁ ଡାକି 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 ଗୋଟେ ଆମେ ବହୁତ ସମୟ ଡାକିଲା ପରେ ତାପରେ ଡାକ୍ତର ଆସି ତାପର ସକାଳୁ କହିଲା ମିରାକଲ ହେଇଗଲା ଆପଣଙ୍କର ମାନେ ତାର ଯେଉଁ ବ୍ଲଡ୍ ଯେଉଁ ଇଏ ବଢ଼ିଗଲା ତାର ପ୍ଲେଟଲେଟ୍ସ ସେ ବଞ୍ଚିଗଲା। ତାପରେ ଆଜ୍ଞା ପୁରୀରେ ଥିଲାବେଳେ ରହିଲା ବେଳେ ବଡ଼ଶଙ୍କର ରହୁଥିଲି, ମୋ ସ୍ତ୍ରୀ ଆଜ୍ଞା ଥରେ ଆସିଥିଲେ ମେଡ଼ିକାଲ, ଗଲାବେଳକୁ ସେ ତାଙ୍କ କାନ ଫୁଲଟି କେଉଁଠି ଆଜ୍ଞା ହଜେଇଦେଲେ। ମୁଁ ମସ୍ତିଷ୍କ ଫେରି ଗଲାବେଳକୁ ଆଜ୍ଞା କହୁଛି କାନି କାନି କହିବା ମୋ କାନ ଫୁଲଟା କହିଲେ, ମୁଁ କହିଲି ସରିଲା ବାଲି ଇଏ ବାଲିରେ କେଉଁଠି ଆଜ୍ଞା ମୁଦିଟା ମିଳିବ ତୁମକୁ। ମୁଁ କହିଲି ଚାଲ କେଉଁ ପଟେ ଆସିଥିଲ ସେପଟେ ପଟେ ଯିବା ଆଜ୍ଞା। ମେଡ଼ିକାଲ ଯାଇ ଫେରିଲା ବେଳକୁ ଗୋଟେ ସେ ଗେଟ୍ ପାଖରେ ଗୋଟେ ଛୋଟ ଗାତ ହେଇଛି, ସେ ବାଲି ଗୋଟେ ଗୋଲ୍ ହେଇକି ଦେଖାଯାଉଛି ଜିନିଷ। ମୁଁ ତାକୁ ହାତରେ ଦେଖାଇଦେଲା ବେଳକୁ ସେ କାନ ଫୁଲଟି ଆଜ୍ଞା ସେଠୁ ପାଇଲି। ଯାହା କାଳିଆ ମୁଁ କହିଲି କାହାର ମୁଁ ତ କିଛି କ୍ଷତି କରିନି। 94 ଆଜ୍ଞା ଯେତେବେଳେ ଥିଲି ସେତେବେଳେ ଯେଉଁ ନବକଳବର ସାର ପଡ଼ିଲା, ନବକଳବର ସାର ଆସିଲେ ଅଫିସ ଆସିଲେ, ମୁଁ 4-5 ବେଳକୁ ଆସିଲେ ଫାଙ୍କା ଥିବ ଆମେ ପଳେଇବା ସମସ୍ତେ ଯାଇକି ଲାଇନ୍ରେ ପଳେଇ ଆସିବା। ମୁଁ ଆଜ୍ଞା ଅଫିସ ଫେରେ ଦେଖିଲା ଆଜ୍ଞା ମେଡ଼ିକାଲ ପାଖରେ ଆଜ୍ଞା 4 ଲାଇନ୍ ହେଇଗଲାଣି। କହିଲି ମାଆ ପିଲା ଛୁଆଙ୍କୁ ଧରି କେମିତି ଆଜ୍ଞା ଯିବି, ବଡ଼ ବିକଳ ହେଇଗଲେ ଆଜ୍ଞା। ଆଉ ତାପରେ ସେ ଆଇଥାନ୍ତି କହିଲେ ଚାଲ ଯିବା ଆମେ ପଳେଇବା ସେ ଆମର ଅରୁଣସ୍ତମ୍ଭକୁ ପଳେଇବା। ଅରୁଣସ୍ତମ୍ଭ ପଶିଲା ସେଠି ପୋଲିସ ଝିଅ, ସେ ପୋଲିସବାଲାଙ୍କୁ ଟିକେ ସେତେବେଳେ ଆଜ୍ଞା ଅନୁରୋଧ କରିବାରୁ ସେ ଯେଉଁ ଯାହା ହଉ ତାଙ୍କୁ ଜଣେ ଜଣକେ ସ୍ତ୍ରୀ ଲୋକଙ୍କୁ ଛାଡ଼ିଦେଲେ, ଆଉ ମୋତେ ଆଉ ଛାଡ଼ିଲେନି, ପୁରୁଷ ଲୋକ ଆଉ ଛାଡ଼ିଲେନି। ଗୋଟେ ଆଶ୍ଚର୍ଯ୍ୟ କଥା କ'ଣ କରି ବିକଳରେ ଆଜ୍ଞା ଦୌଡ଼ିଲେ ସେ ନଅର ପର୍ଯ୍ୟନ୍ତ ପଳେଇଲେ, ରାଜନଗର ପର୍ଯ୍ୟନ୍ତ କାଳେ ପଶିଯିବି ଲାଇନ୍ରେ, ଏପଟ ସେପଟ ସେପଟ ସେ ଆଜ୍ଞା ବଡ଼ ବ୍ୟସ୍ତ ହେଇଗଲା। ସ୍ତ୍ରୀ ଲୋକ ଗୁଡ଼ା ଏତେ ଗହଳି ମାନେ ତା ପୂର୍ବ ବର୍ଷ ଲୋକ ମରିଯାଇଛନ୍ତି ଦଳାଚକଟାରେ। ମୁଁ କହିଲି କ'ଣ କରିବି ଠାକୁର ତୁମ ଇଚ୍ଛା, ହାତ ଟେକିଦେଲି, ସେମାନେ ଦର୍ଶନ କଲେ ଆଉ। ଆଜ୍ଞା ଏତିକି କହିଛି, ମୋତେ ଗୋଟେ ନିର୍ଦ୍ଦେଶ ହେଲା ଯାହା ଉତ୍ତର ଦ୍ୱାର ପାଖକୁ ପଳା। ଉତ୍ତରଦ୍ୱାର ପାଖକୁ ପଳେଇ ଦେଖିଲା ବେଳକୁ ସେଠି ସ୍ତ୍ରୀ ଆଉ ସେ ଛୁଆଟିକି ଧରିକି ଆସୁଛନ୍ତି। ଏ ବୁଢ଼ୀ ଗୁଡ଼ା କୁଆଡ଼େ ଗଲେ, ତୁମେ ଆସିଲ ସିଏ କୁଆଡ଼େ ଗଲେ, ନା ସିଏ କୁଆଡ଼େ ଭିଡ଼ରେ ଚାଲିଗଲେ ଆମେ ପାଇଲୁ ନା। ଏତିକି କହିଛି ଆଜ୍ଞା ଯାଇଛି ଗଲାବେଳକୁ କୃଷ୍ଣବାବୁ ବୋଲି ଥାନ୍ତି ଜଣେ ଇନ୍ସପେକ୍ଟର ମୋ ସେ ସାହିର ମାନେ ଅତି କହିଲେ ଆଜ୍ଞା କୁଆଡ଼େ ଯିବେ। ମୁଁ କହିଲା ଏମିତି ଅବସ୍ଥା କୁଆଡ଼େ ହଜିଗଲେ ଆଉ। ସେ କହିଲା ଆଜ୍ଞା ଟିକେ ଦୟାକଟା ମୁଁ ଛାଡ଼ିଦେବେ ଭିତରକୁ, ଆଜ୍ଞା ଟିକେ ଭିତରକୁ ଛାଡ଼ିଦେଲେ। ମୁଁ ଯାଇକରି ସେ ଖୋଜି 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 ଚାରିଆଡ଼ ଯାକ ବୋଲି ଦର୍ଶନ କରି ଆଉ ପାଇଲିନି। ସେତେ ନିରାଶ ହେଇକିରି ପଳେଇ ଆସିଲୁ, ପିଲା ଛୁଆ ସବୁ ଧରିକି। ମୁଁ ଚାଲ ଯିବା, ଦେଖିଲା ଘରେ ଯାଇକରି ମାଆ ପିଲା ଛୁଆ ସବୁ ଯାଇ ଘରେ ଆରାମରେ ପହଞ୍ଚନ୍ତି। ଏ ତାଙ୍କ ବଡ଼ କୃପା, ବଡ଼ ଦୟାମୟ ସେ। ଯାହା ହଉ ଦୁଃଖ ରହିଗଲା, ମୋତେ ପୁରୀରେ ଚାହିଁଥିଲେ ରହିବା ପାଇଁ, କିନ୍ତୁ ମୋତେ ରଖେଇଲେନି। ଆଉ କ'ଣ ପୁରୀରେ ସିନା ରହିନାହାନ୍ତି, କିନ୍ତୁ ପୁରୀରେ କିଛି ବର୍ଷ ଯେତିକି ସମୟ ରହିଛନ୍ତି ପ୍ରଭୁଙ୍କ ଭାବରେ ଆପଣ ବାନ୍ଧି। ନିଶ୍ଚିତ ଭାବରେ ବହୁତ ବହୁତ କୃପା, ବହୁତ କୃପା ପାଇଛି, ବହୁତ କୃପା ମୟ ସେ ବହୁତ କୃପା ପାଇଛି। ତାଙ୍କ ଭଳି ମୋ ଜଗନ୍ନାଥ ଠାରୁ ଆଉ ବଡ଼ କେହି ନାହାନ୍ତି, ସେ ମୋ ଜଗନ୍ନାଥ। ଜଗନ୍ନାଥଙ୍କୁ ଯେତେବେଳେ ଆପଣ ଦର୍ଶନ କରିବାକୁ ଯେତିକିବେଳେ ଥିଲେ ପୁରୀରେ ଥିଲେ ଶ୍ରୀକ୍ଷେତ୍ରରେ ଥିଲେ, ପ୍ରତି ସନ୍ଧ୍ୟାରେ ଆସନ୍ତି ବଡ଼ ଶଙ୍କରେ ଦର୍ଶନ କରିବେ? ଅଫିସରୁ ସମୟ ମିଳିନି ଆଜ୍ଞା ସନ୍ଧ୍ୟାବେଳେ ଆସିବା ପାଇଁ, ତଥାପି ମୁଁ ଅଧିକାଂଶ ସମୟ ଆଜ୍ଞା ଦର୍ଶନ ସବୁବେଳେ ଗଲାବେଳେ ଅଫିସ ଆଜ୍ଞା ଯେତେବେଳେ ଥାଏ ଆମର ସେ ନରେନ୍ଦ୍ରକୋଣ ଥାଏ ଅଫିସଟା, ମୁଁ ଗଲାବେଳେ ସବୁବେଳେ ନୀଳଚକ୍ର ଦର୍ଶନ କରି ଆସେ। ଯେତେବେଳେ ସମୟ ହୁଏ ଆଜ୍ଞା ସବୁବେଳେ ମାନେ ଚେଷ୍ଟା କରି ଆସିବା ପାଇଁ ଦର୍ଶନ କରେ। ତାଙ୍କର ଯେତେବେଳେ ନିର୍ଦ୍ଦେଶ ହୁଏ ସେତେବେଳେ ଆସିକି ଦର୍ଶନ କରିଯାଇଛି। ତାଙ୍କର ନିର୍ଦ୍ଦେଶ ହେଲେ ହିଁ ପୁରୀରେ ଥିଲେ ବି ଦର୍ଶନ ପାଇବେନି, ଯଦି ତାଙ୍କ ନିର୍ଦ୍ଦେଶ ନହେବ କିଛି ହେଇପାରିବନି। ମୁଁ ଜଷ୍ଟ ଆଜ୍ଞା ସେପଟେ ଡାହାଣ ପଟେ ପଳେଇ ଯାଉଥିଲି ଯିବି ବୋଲି ବସ୍ଷ୍ଟାଣ୍ଡ, ସେ କେମିତି କ'ଣ କହିଲେ ଆଜ୍ଞା ଏପଟେ ଆସୁନ, କିଏ କହିଲା ମୁଁ ଏପଟେ ଆସେ? ସେ ଭାଇ ମୋତେ କହିଲେ ଆପଣ ଅନୁଭୂତି କହିବେ କି, ଡାକି ଆଣିଲେ। ତାଙ୍କ ନିର୍ଦ୍ଦେଶ ନା, ମୁଁ ଚାହିଁଛି ସବୁବେଳେ ଦେଖେ ଅନୁଭୂତି, ଭାବେ କେତେବେଳେ ଟିକେ ଅନୁଭୂତି କହିବି ତାଙ୍କର ଦୟା ହେବ। ଆଜି ଆଜ୍ଞା ହଠାତ୍ ଦେଖନ୍ତୁ, ଆଜି ପୁରୀବାର ଆସିବାର ନଥିଲା, ଡକେଇଲେ ଆଜି ଗୋଟେ ଗଛରେ ଆଜ୍ଞା ନୂଆ ଗୋଟେ ଗଛ ନଡ଼ିଆ ଗଛ ଗୋଟେ ନଡ଼ିଆ ଫଳିଥିଲା, ସେ ମୁଁ କହିଲି ନଡ଼ିଆଟା ଫଳିବେ? ସେ କହନ୍ତୁ କହିଲେ କ'ଣ ଏଇଟା ଯେଉଁ ଆମର ଅଣସର ପିଣ୍ଡିରେ ଅଛନ୍ତି ଠାକୁର କ'ଣ? ମୁଁ କହିଲି ଆରେ ଅଣସର ପିଣ୍ଡ କ'ଣ, ସିଏ ତ ସବୁବେଳେ ବିଦ୍ୟମାନ, ସବୁଠି ବିଦ୍ୟମାନ, ଅଣସର ଘରେ କ'ଣ, ଯେଉଁଠି କ'ଣ? ଆଜ୍ଞା ନଡ଼ିଆଟି ବାଡ଼େଇଲି, ନୂଆ ନଡ଼ିଆଟି ପ୍ରଥମ ତାଙ୍କୁ ଦେଲି, ଆଜି ଧରିକି ଦେଇକରି ଯାଉଛି ଠାକୁରଙ୍କୁ। ପ୍ରତ୍ୟେକ ଓଡ଼ିଆ ଯଦି ବାଡ଼ିରେ ଗୋଟିଏ ଗଛ ହେଇଛି, ନୂଆ ଫଳ ଦେଇଛି, ସେ ଫଳ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦେବାକୁ ଏ ମନ ଭିତରେ ତାଙ୍କର ଭାବନା ରଖିଥାନ୍ତି, ଏ ପ୍ରଭୁଙ୍କ ପ୍ରତି ଭକ୍ତି ଏବଂ ଶ୍ରଦ୍ଧା। ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ ମୋ ଜଗନ୍ନାଥ ମୋ ଜଗନ୍ନାଥ, ଆଉ କାହାର ନୁହଁ, ସେ ସାରା ଜଗତନାଥ, ସାରା ଜଗତର ହେଲେ ବି ସିଏ ମୋ ଜଗନ୍ନାଥ। ଯାହା କିଛି କରେ ତାଙ୍କୁ ସମର୍ପଣ ନକଲେ ମନରେ ଶାନ୍ତି ଆସେନି, ଦର୍ଶନ ନକଲେ ମନ ଶାନ୍ତି ଆସେନି, ମନ ଶାନ୍ତି ଆସେ ନାହିଁ ପ୍ରଭୁଙ୍କର ନାମ ନ ଧରିଲେ। ଯାହା ହଉ ଆପଣଙ୍କର ଯେଉଁ ଭକ୍ତି, ଯେଉଁ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଅଛି, ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମିତା ମା ଆଉ ସୀତାରାମ ସାର୍ଙ୍କୁ ଅଶେଷ ଧନ୍ୟବାଦ। ଯାହା ହଉ ଏ ଚ୍ୟାନେଲଟି କରିକି ଯେଉଁ ଭକ୍ତମାନଙ୍କୁ ଯେଉଁ ସୁଯୋଗ ଦେଲେ, ବିଭିନ୍ନ ପର୍ବପର୍ବାଣି ଯେଉଁ ଦେଖେଇବା ସୁଯୋଗ ଦେଲେ, ତାଙ୍କୁ ବି ଅଶେଷ ଧନ୍ୟବାଦ। ଜଗନ୍ନାଥଙ୍କର କୃପା ତାଙ୍କ ପଟେ ରହିଥିଲେ, ଆପଣମାନଙ୍କୁ ଯେଉଁ ଧନ୍ୟବାଦ ଦେବି ଆପଣଙ୍କୁ। ଅନେକ ଭକ୍ତଙ୍କର କେତେ ଆନନ୍ଦ ଦେଖନ୍ତୁ,
ये हूँ आनंद ही गोटे कृपा गोटे आशीर्वाद ये भगवान आशीर्वाद निश्चित भाव में आज जन भक्ता अच्छा अनुभूति तो रही आपण स्वागत करवा से भक्त को जय जगन्नाथ कौन कहे कौट आपन आग ना टे कह कुंतला दास मु गजपति नगर रु आसी पूरी गजपति नगर पूरी गजपति नगर मु भाई गजपति नगर बोधे बाहर आसे पूरी गजपति नगर कौन कहे आज केमती हटात मध्यान समय मंदिर को आमर तो टार्गेट थी गुरुवार दर्शन करने को आसबू तुम तो सबुदिन आसो आज तो गुरुवार फांका देख लु तो जय जगन्नाथ चैनल रु से नानी मोर कह चल जाए दर्शन कर जय जगन्नाथ टी घर देखीदे जितने सिंहद्वार फांका अच्छे ये जावा दर्शन करदे ना नौटा साढ़े नौटा दसटा एमती भी हो जाए बेले आसचु आम प्रतिदिन आसते प्रतिदिन आसुनु एमती आसुचु कि बहुत प्राय मसू को बहुत थर हो ना आसतु मसक तीस दिन जाक आसले भी जगह डाकिले से आसबू से तो सब पाखे प्रकृत अन्न जोटी जावा जिते थर जाते थर लाभ न हो पाए कि प्रभु द्वार को जिते थर आसवे से लाभ हम निश्चय निश्चय हाउ से भाव रखिंट ना मध्यान ना सन्ध्या ना रात्र ना प्रभात किसी जिते बड़े प्रभु डकर आसी जा भल लगे आपणकर प्रभु प्रति जो भक्ति अनुभूति टिके कहले कौ मुझे जगह को डाके से सब शुणती मो कथा मुझे भावे के अनुभूति कह कौन कह बहुत कथा अच्छी कह मैंने ये हो पार नहीं वर्णना करनी बहुत बहुत मो स्वामी आक्सीडेन्ट मत बहुत बचाई एकुटिया गोटे स्त्री स्ट्रगल कर कटक मेडिकल नहीं आसवा आ दीदी थर से आक्सीडेट होते बड़े डाक जो असुविधा डाक आग ध्यान में बस भी ठाकुर घरे जगह डाक सांगे सांगे घंटे देढ़ घंटा पर समाधान बाट काढ़ दिखती महाप्रभु समाधान बाट काढ़ दिखती निजे समाधान कर दिखती आप भक्तिर विश्वास सहित कहते दृढ़तार सहित कहते जो घटना कहले स्वामी दी दी थर दुर्घटना कहले कौन से कौन होता कौट दुर्घटना है कमी एकाकी आप स्वामी स्वामी कथा कहे दिने से आसते बड़ मेडिकल गोटे झीटा को साय करने सीट मिल नाला से आसते आसा बेलू स्लोर गाड़ी आनते मेडिकल छक एत जोर आक्सीडेट है गोटे बोलरटे आक्सीडेट कला जेल रोड आड़ जाऊला से पूरा छिटके पड़े पूरा कोमा को चलीगले आम कलिंग हस्पिटाल गलु मुझे से जान नी कह कह गोटे आक्सीडेट होती कलिंग हस्पिटाल नहीं गला तीन दिन कोमारे से रही आस्ते आस्ते मो पा किसी पैसा पत्र भी से ना तांको सांगसाथी समस्त आसी गोटे पलिथिन में मत पैसा देपर आग डॉक्टर चिन्ह दे कथबार्ता होगले से एडमिशन करदे पचर पैसा डिपोजिट कले भल हो आसे एमती सेकेंड टाइम पुणी थे स्ट्रोक है से एकुटिया कटक रे दस बार दिन कौन स्ट्रगल कर भल कर एकुटिया गोटे कौन से पुरुष मो पा ना कि मोर दिवर भाई कि पुह कहीं ना प्रकृत जो दुई दुईट केस कथा कहते अनुभूति कथा कहते दुर्घटना गोटे गोटे हार्ट आटाक जो कहते ब्रेन स्ट्रोक होता ये दुईट विपद संकुल अवस्था केवल धैर्यर सहित आपण प्रभु को विश्वास करी उधार कर राति अधेरे एकुटिया कटक मेडिकल जहाँ दरकार गोटे मेडिसिन एकुटा जाऊ मोदी लगुते मो पछे पचे किए गोटे आसुँच लास्ट पड़ते डेंगी जाऊँ भारी भयालु कि मतलब केवे भय लगे सब बेले मुझे फिल कै मो पाखे जगह अच्छा एबे भी अच्छा सब प्रति मुहूर्त फिल करे हाँ ठाकुर मो पाखे अच्छा निश्चित आपड़ जो कथि कहते प्रभु आपण अच्छा दुईट अनुभूति आम अनुभव करुचे प्रभु कृपा आपंट सब आपण विश्वास प्रति रही तेरे प्रकृत में भगवान को विश्वास करें जीवन में जेकोसी विपद आसु कि हम निश्चय निश्चय ये दृढ़ विश्वास रखा कथ मुझे समस्त को भी कहूँ भगवान अच्छा निश्चय डाकिले निश्चय शुणे भक्ति सदा डाकिले निश्चय शुणे से सब अच्छा आम पाखे सबूब भक्ति डाकिले प्रभु आसवे आपण ये समय पूरी जेहेतु गजपति नगर कहले अनवसर समय प्रायत तो आसती समस्ते ना हाँ समस्ते आस समय आसे कौन जेहेतु श्रीक्षेत्र रही लोक मैंने फाका हो गले रोसे सालू तो आस माँ का ठाकुर को दर्शन करके दर्शन कर बुलिकी पल जेहेतु आज गुरुवार लक्ष्मी की दर्शन कर माँ को निश्चय माँ को दर्शन नक त्राही ना निश्चय सब नारी मैंने तो चाहते टे माँ को दर्शन करने ये कृपा आप कृपा माई ठार्त गुरुवार आज धन्यवाद देवी सुंदर दुईट अनुभूति आप कहले से धैर्य थाउ विश्वास थाउ प्रभु प्रति गोटे संक्षिप्त पांजीटे जय जगन्नाथ टीवी पक्ष आम प्रदान कर
विश्वास मूल्य तो हरी समस्ते जानते आम आउ जे भक्ता अच्छा स्वागत करने अनुभूति की नहीं आसुँचमती कहले मो मन में एका मुझे मो पाखे भगवान अच्छा बोली प्रत्येक भक्त जानती कहीं न भगवान थे जय जगन्नाथ आपण ना टे कहले प्रतिम पश्चिम घट रामचंडी साहू पूरी रामचंडी साहू पूरी रामचंडी साहू माँ पीठ रामचंडी पीठ ना बांकी मोहन रामचंडी हाँ आमर जो कलर हस्पिटाल रामचंडी ये केवल मध्यान समय आसे प्रभु दर्शन कर आज्ञा आज्ञा सका मन बहुत आकुले होला से जाटा डाकिली मुँह कहली आसे कुंतला जीवा कहीं मन बहुत अणसहर पट्टीटा मुझे देखनी केत रहा कालू आगे जीवा अलारनाथ जाइलु आसिक आसलु आज जाते अलारनाथ अलारनाथ आर गुरुवार दिन जा आर गुरुवार प्रति गुरुवार गोटे गोटे मंदिर आप दर्शन कर आज गुरुवार लक्ष्मी की दर्शन कर आज्ञा हाउ से भौणी जनक कहले सुंदर अनुभूति टे आपणकर कौन दिन कर कौन दुख आसला कौन सुख आसला आज्ञा मोर भी स्वामी से कैबिटेगला आम कटक ये कलर हस्पिटाल नहीं कि गोटे चिन्हट होगा चिन्हट हे जमा राजी हेले आदित्य केयर भुवनेश्वर नलु से बहुत ट्रिटमेंट कलु से भल कहे कटक नहीं गलु से कटक कहले नहीं जातु ब्लड खाली बांति है आउ कटक नहीं गलु कटक नहीं कि से कोमारे तीन दिन पर्यंत सेन्स आसलानी आम बहुत कांद बड़पुर सब कौन बड़ बड़पुर मोर जाइर आर सेन्स कहला डाक्तर कहला सेन्स आसुने जो पंच मारती कहले सेन्स आसुने आमे से बड़ बो कहला मम्मी क्या डाकिया आउ डाक्तर मना कली तापर मुझे कहली मामू को कि दादा को डाके ता दादा को डाकिल दादा जा एगारटा रात सांगे सांगे पहुँचले पहुँचा भितर सेन्स बहु रात बारटा कहला दिदिन पर डॉक्टर कहीदे एक निश्चित भय मन भितर से प्रभु छड़ा भरोसा से ना तापर से पुह को सब कहले से चाकरी करती तो कहले पु ये सेक्शन रे अमुक समुख सब बहुत कही कांदी कांद कष्ट से बहुत से जगन्नाथ को डाक से बचेले से डाकबार से फेर खाली मुंडिया कांथ मुंड पिटिले केवल जगन्नाथ जो चेता आसुन सेन्स आसला गड़ेगा को बैश पांच भल हो गले गड़े जाचिकी आसलु प्रकृत भल करदे भल प्रकृत स्वामी भल हो गले जा विश्वास समस्त रहो धन्यवाद आपको देवी गोटे जय जगन्नाथ टीवी पक्ष संक्षिप्त पांजी टीम आपको दिहब आहरी से ही भक्त मान ही आम कार्यक्रम को जो रखीचे भक्त अनुभूति कार्यक्रम जनक पर जड़े भक्त आसी उपस्थित होती से अनुभूति कथा प्रकाश करने को स्वागत करवा से भक्त आउ जड़े अच्छा जय जगन्नाथ टीवी को आपको स्वागत करुँच जय जगन्नाथ आमर भक्त बंधु मैंने आपणकर प्रिय सब जी चिन्ह पर्च आप सब देखु आज सीधा प्रसारण कार्यक्रम ये जय जगन्नाथ टीवी आप देखते हाँ मुझे सबुदिन देखे सका उठिले मैंने आगे जय जगन्नाथ टीवी खोले आगे जगन्नाथ को देखला पर ही मोर दिन आरंभ हुए जगन्नाथ को देखिक दिन आरंभ करती दिन शेष हुए जगन्नाथ को डाक ना कौन आपर कौटे आना रीना स्वाई मुझे खंडपड़ा करगर आसे खंडपड़ आप जहाँ भक्त मानक चाहिए आमर ये कार्यक्रम तो अनुभूति प्रति भक्त ये ठिया यही दाण्डे ठिया प्रभु दाण्डे ठिया मनर कथा अनुभूति कथा को प्रकाश करती से आपण मानक भक्तों पर से कथार प्रभु कथार भी विश्वास कर जाती भक्त मैंने आपण कौन गोटे अनुभूति कह मोर तो जीवन में बहुत अनुभूति अच्छी ठाकुर मोर जीवन तीन तीन टा विपद बड़ बड़ विपद आसे गोटे छुआ है मोर चलीगला भगवान नहींगले वर्षे नपूरण पुणी आक्सीडेट है कि प्रतिवर्ष जन्माष्टमी मुझे सब ठाकुर ना कि प्रभु तुमको केमी देखी कि मोर जन्माष्टमी की मोर घोड़ भांगियार मानने अपरेसन हो प्लेटिंग भी हो डक्टर भी मना करते कहले ना मुझे टी टे चल आरंभ कले चार बेड्रे पड़ी रही
ଯେତେବେଳେ ଡକ୍ଟର ମୋତେ କହିଲେ ନାଇଁ ତୁମେ ଚାଲିପାରିବନି, ମୁଁ ସେତେବେଳେ ଜନ୍ମାଷ୍ଟମୀ ପଡ଼ିଥାଏ, ମୁଁ କହିଲି ନାଇଁ ମୁଁ ଯିବି, ହଜବ୍ୟାଣ୍ଡ ବି ସମସ୍ତେ କହିଲେ ନାଇଁ ତୁ ଯାଆନି ତୁ ଚାଲିପାରିବୁନି ଠାକୁରଙ୍କର ପାହାଚ ଚାଡ଼ିବୁନି, ମୁଁ କହିଲି ମୁଁ ସେଠି ଗଲେ ମୋତେ ସେ ନବା ଲୋକ ସେ ନବ, ମୋତେ ସେ ଆଣିବା ଲୋକ ନବ, ସେ ତାରେ ରଖିଲେ ରଖିବ, ମୋତେ ମାରିଲେ ସେ ମାରିବ, ମୋତେ ମୁଁ ଯିବି। କିନ୍ତୁ ମୁଁ ଆସିଲି, ମୁଁ କିଛି ବି କଷ୍ଟ ବି ମୁଁ ଜାଣିନି, ମୋର ଭଙ୍ଗା ଗୋଡ଼ ମୋର ପ୍ଲେଟିଂ ହେଇକି ଅଛି, ଡକ୍ଟର ସେମିତି ପୁରା ମନା କରୁଥିଲେ, କିନ୍ତୁ ମୁଁ ସେଇଥିରେ ବି ଆସିଛି ଆଉ ଭଲରେ ଭଲରେ ଠାକୁର ମୋତେ ଦର୍ଶନ କରେଇଛନ୍ତି, ତାପରେ ବି ମୁଁ ଯାଇଛି। ଏଇ ଯେଉଁ ମନର ବଳ ଆପଣ ପାଇଲେ, ମୋର ଗୋଡ଼ ଭାଙ୍ଗିଥାଉ ଗୋଡ଼ ମୋତେ ଯାହା ହେଇଯାଉ ମୁଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବି, ଆସିଛନ୍ତି କିନ୍ତୁ କୌଣସି ପ୍ରକାର ଯନ୍ତ୍ରଣା କୌଣସି ପ୍ରକାର କଷ୍ଟ ତିଳେ ମାତ୍ର ଅନୁଭବ କରିନି, ସେ ଅନୁଭବ କରିନି, ମୋତେ ବହୁତ ଭଲ ଲାଗିଛି। ମୁଁ ତା ପରଠୁ ବି ମୁଁ ଆହୁରି ବି ମାନେ ଶୀଘ୍ର ଶୀଘ୍ର ସୁସ୍ଥ ବି ଅନୁଭବ ମୁଁ କରିଛି। ତାପରେ ତାପରେ ବି ରିସେଣ୍ଟଲି ମୁଁ 2-3 ମାସ ତଳେ ବି ପୁଣି ସେ ଗୋଡ଼ ହେବା ଅବସ୍ଥାରେ ବି ମୁଁ ଏକାଦଶୀ ପଡ଼ିଥାଏ, ମୁଁ ଆସିଥାଏ, ମୁଁ ସେଦିନ ବି ମୁଁ ଘରେ ଆସିକି ଏଠି ମୁଁ ଘର ରୁମ୍ ଭଡ଼ା ନେଲି, ତାପରେ ଆସିକି ଏଠି ରହିଲି, ରହିକି ଠାକୁର ମୁଁ ଦର୍ଶନ କଲି। ରାସ୍ତାରେ ମୋତେ ରୁମ୍ ବାହାରିଲା, ସେ କହିଲେ ଯେ 10:30 ବେଳକୁ ରୁମ୍ ବନ୍ଦ ହୋଇଯିବ, ମୁଁ ଆସିଲି, ମୁଁ କହିଲି ପ୍ରଭୁ ମୁଁ କ'ଣ ତୁମର ସତ ମହାଦୀପ ଦର୍ଶନ କରିପାରିବିନି, ଉଠୁଥାଏ ଯିବି ବୋଲି ପୁଣି ରହୁଥାଏ, କହିଲି ନାଇଁ ମୁଁ ଆଜି ଯିବି, ମାନେ ପଛେ ଆଜି ବଡ଼ ଦାଣ୍ଡରେ ମୁଁ ରହିବି, କିନ୍ତୁ ମୋର ସେଇ ବଡ଼ ଦାଣ୍ଡରେ ମୋର ସୌଭାଗ୍ୟ ହେଲା, ମୁଁ ସେଇ ବଡ଼ମାନେ ସେଦିନ ମହାଦୀପ ଦର୍ଶନ କଲି, ବଡ଼ ସିଂହାର ବେଶ ଦର୍ଶନ କଲି, ବଡ଼ ଦାଣ୍ଡରେ ରହିଲେ, ତା'ପର ଦିନ ସକାଳ ବି ପତିତ ବାବାଙ୍କର ଦର୍ଶନ ଆଳତୀ ସାରିକି ବି ମୁଁ ଯାଇଛି। ମୁଁ ମାନେ ଭଗବାନ ମୋତେ ମାନେ ମୁଁ କିଛି ମାନେ ବହୁତ ଖୁସିରେ ମୁଁ ଯାଇଛି, ତାଠୁ ବଳିକି ମୋର ବଡ଼ ଅନୁଭୂତି ଆଉ କିଛି ନାହିଁ। ଯେତେବେଳେ ଦୁଃଖ ଆସିଛି ସୁଖ ଏଇଠୁ ପାଇଛନ୍ତି, ପ୍ରଭୁଙ୍କ କ୍ଷେତ୍ରରୁ ପାଇଛନ୍ତି, ଯେତେବେଳେ କୌଣସି ପ୍ରକାର ବିପଦ ଆସିଛି ସେ ବିପଦରୁ ଉଠେଇ ଆଣିଛନ୍ତି ମହାପ୍ରଭୁ ନିଶ୍ଚିତ, ମହାପ୍ରଭୁ ନିଶ୍ଚିନ୍ତ। କାରଣ ମୁଁ ଯେଉଁ ସମୟରେ ଆକ୍ସିଡେଣ୍ଟ ହେଇକି ପଡ଼ିଥିଲି, ମୁଁ ସେତେବେଳେ ମୁଁ ମାନେ ଅନ୍ଧାର ଚାରିଆଡ଼େ ହେଇଯାଇଥିଲା, କିନ୍ତୁ ଉଠିଲା ବେଳକୁ ପ୍ରଭୁ ମୋତେ ରକ୍ଷା କର। 3-3 ଥର ମୁଁ ଅପରେସନ୍ ହେଇଛି, ମୁଁ ଅପରେସନ୍ ଉଠିକି ଗଲାବେଳକୁ ପ୍ରଭୁ ତୁମକୁ ଲାଗିଲା ସବୁ, ମାନେ ସେଇଠି ବି ମୁଁ ମୋତେ ଆନାସ୍ଥେସିଆ ଦେଇଥାଏ, ଅନେଇଥାଏ ଉପରକୁ, ପ୍ରଭୁ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ମୁଁ କହିକି ମୋ ଶେଷ ଅପରେସନ୍ ପର୍ଯ୍ୟନ୍ତ ବି ମୁଁ ସେଇଠି ଭଗବାନଙ୍କୁ ହିଁ ଡାକିକି ମୁଁ ବାହାରକୁ ଆସେ। ମୁଁ ଦୁର୍ଘଟଣା ଏମିତି କ'ଣ ଏଡ଼ ବଡ଼ ଦୁର୍ଘଟଣା ହେଲା ଆପଣଙ୍କର? ନାଇଁ, ମୋ ହଜବ୍ୟାଣ୍ଡ ଝିଅଟି ମୋର, ଆଉ ଆମେ ଯାଉଥିଲୁ ବାଇକ୍ ସ୍କୁଟିରେ ଯାଉଥିଲୁ, ବାଟରେ ମାଟି ଗଦା ହେଇଥିଲା, ସେଠି ଗାଡ଼ିଟା ସ୍ଲିପ୍ କରିଗଲା, ସନ୍ଧ୍ୟା ସମୟ ମୁଁ ବୁଲିକି ପଡ଼ିଗଲି, କିନ୍ତୁ ଗୋଡ଼ ଆଣ୍ଠୁଠୁ ହିଁ ଭାଙ୍ଗି ଯାଇଛି, ପୁରା ଗୋଡ଼ ଭାଙ୍ଗିଗଲା। ତା'ପରେ ମୋତେ ମାନେ ନେଇକି ଗଲେ ଏମର୍ଜେନ୍ସିରେ, ମୁଁ ଗଲି, ତା'ପରେ ସାଙ୍ଗେ ସାଙ୍ଗେ ସେ ଦେଖିଲେ କହିଲେ ନାଇଁ ଅପରେସନ୍ କରିବାକୁ ପଡ଼ିବ, 18 ଦିନ ରହିଲା ପରେ ମୁଁ ଯାଇକି ଅପରେସନ୍ ହେଲି। ମୁଁ ନିଶ୍ଚିତ ଗୋଟିଏ ବଡ଼ ବିପଦ ଥିଲା, ସେଥିରୁ ମୁକୁଳିଛନ୍ତି, ଉଦ୍ଧାର ପାଇଛନ୍ତି, କେବଳ ଜଗନ୍ନାଥଙ୍କର ସେ ଦୃଷ୍ଟି ଆପଣଙ୍କ ପ୍ରତି ରହିଛି, କୃପା ରହିଛି ବୋଲି, ତାଙ୍କରି କୃପା, ଆଉ ତା ଛଡ଼ା ମୋର ଆଉ କେହି ନାହିଁ, ସିଏ ମୋର ବାପା ମା ଭାଇ ବନ୍ଧୁ ସବୁ ସିଏ ମୋର, ମୁଁ ସମସ୍ତଙ୍କୁ ଭୁଲିଯିବି ପଛେ ତାକୁ ମୁଁ ଛାଡ଼ିପାରିବିନି। ମୁଁ ସମସ୍ତଙ୍କୁ ଭୁଲିଯିବି, ସଂସାର ମୋର ଆବଶ୍ୟକତା ନାହିଁ, ଧନ ମୋର ଆବଶ୍ୟକତା ନାହିଁ, ଘର ମୋର ଆବଶ୍ୟକତା ନାହିଁ, ପିଲା ଛୁଆ କିଛି ଆବଶ୍ୟକତା ନାହିଁ, କେବଳ ଜଗନ୍ନାଥ ମୋତେ ଭରସା, ଭରସା ସେ ହିଁ ମୋର ସହା ଭରସା, ସିଏ ମୋ ବାପା ମା ଭାଇ ବନ୍ଧୁ ସ୍ୱାମୀ ସବୁ ମୋର, ସିଏ ଆଉ ମୋର କେହି ନାହିଁ ମୋ ଜୀବନରେ। ହଉ, ଏ ଭାବ ତ ସମସ୍ତଙ୍କର ଆସେନି, ଯିଏ ପ୍ରଭୁଙ୍କୁ ପାଇଯାଏ ସେ ଭାବ ଆସିଯାଏ, ସେମିତି ଭାବ ହିଁ ପ୍ରଭୁଙ୍କ ପାଖରେ ରହୁ। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ସେଇ ଭକ୍ତମାନେ ତାଙ୍କର ଅନୁଭବର କଥାରେ ଆମେ ଯେତେବେଳେ ରହିଛେ, ପ୍ରଭୁଙ୍କୁ ଦର୍ଶନ କରୁଛେ, ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ, ଆପଣଙ୍କ ନାଁ ଟିକେ କୁହନ୍ତୁ। ମୋ ନାଁ ସୁଦର୍ଶନ ନାୟକ, ମୁଁ ଭଦ ଡିଷ୍ଟ୍ରିକ୍ଟ ମଞ୍ଜୁଳା ନମଗଣା ଗ୍ରାମରୁ ଆସିଅଛି। ଆଚ୍ଛା, କ'ଣ କରୁଥିଲେ ଆପଣ? କ'ଣ କରିବି, ପ୍ରଭୁଙ୍କର ସେବା ଛଡ଼ା ମୋର ଆଉ ଅନ୍ୟତ୍ର କିଛି ନାହିଁ। ମୁଁ ଗାଁରେ ଗୋଟିଏ ଭାଗବତ ଟୁଙ୍ଗି ଅଛି, ସେ ଭାଗବତ ଟୁଙ୍ଗିରେ ଏଇ ଠାକୁରଙ୍କର ଜଗନ୍ନାଥଙ୍କର ପୂଜା ମୁଁ କରେ ସବୁଦିନ, ଆଉ ରାତିରେ ସନ୍ଧ୍ୟାବେଳେ ଭାଗବତ ଟୁଙ୍ଗିରେ ଭାଗବତ ଗାଏ, ରାମାୟଣ ଗାଏ। 15 କୋଟିଟି ଶ୍ରୋତା ଅଛନ୍ତି, ଭକ୍ତ ଅଛନ୍ତି, ସେ ଆସିକି ସନ୍ଧ୍ୟାବେଳେ 7 ସୁଦ୍ଧା ଆସିକି ପହଞ୍ଚିବେ, ମୁଁ ଯାଇକି ପହଞ୍ଚିବି। ଆଉ ସକାଳ ଭାଗବତ ନିଶ୍ଚିତ ଭାବରେ ଆପଣ ପଢ଼ନ୍ତି ଏବଂ ଅନ୍ୟମାନଙ୍କୁ ଶୁଣାନ୍ତି, ସିଏ ବି ଆସନ୍ତି ଶୁଣିବା ପାଇଁ। ଇଏ ହେଉଛି ଆପଣଙ୍କର ଭାବର ପ୍ରଭୁଙ୍କ ପ୍ରତି ବା କର୍ତ୍ତବ୍ୟ ଆପଣ କରନ୍ତି। ଆଜ୍ଞା, ପ୍ରତିଦିନ ଭାଗବତ ପଢ଼େ? ପ୍ରତ୍ୟେକ ଦିନ 5:00 ଉଠିକି ନିଚକ୍ରମ ସାରିକି ଆସିକି ଗାଧି ପାଧିକି ଆସିକି ଜଗନ୍ନାଥ ମନ୍ଦିରରେ ଆଗେ ତାଙ୍କୁ ପୂଜା କରେ, ପୂଜା କରିକି ତାପରେ ଘରେ ଯାଏ, ଘରେ ଠାକୁର ପୂଜା କରେ, ତାପରେ ସନ୍ଧ୍ୟାବେଳକୁ ପ୍ରତ୍ୟେକ ଦିନ ଭାଗବତ ଟୁଙ୍ଗିରେ 7 ସୁଦ୍ଧା ମୁଁ ଆସିକି ପହଞ୍ଚେ, ଏବଂ ଯେଉଁ 15-20 ଜଣ ଶ୍ରୋତା ଅଛନ୍ତି ସେମାନେ ଆସିକି ବସନ୍ତି, ଚାଲେ ଆମର ଭାଗବତ ପାଠ ଚାଲେ। କିନ୍ତୁ ଆପଣ ଏତେ ଭାଗବତ ପଢ଼ି ଦିଅଙ୍କର ପୂଜା ଅର୍ଚ୍ଚନା ସବୁ କରୁଛନ୍ତି, ଆମର ଏ କାର୍ଯ୍ୟକ୍ରମ ହେଉଛି ଅନୁଭୂତିର କାର୍ଯ୍ୟକ୍ରମ, ସମସ୍ତେ ଯେତେ ଯାହା କର୍ମ ଭିତରେ ରହିଲେ ବି ସେ ଅନୁଭୂତି ପାଆନ୍ତି, କ'ଣ ଦିନ କେଉଁ ଦିନ କ'ଣ ଘଟିଥିବ, ଆପଣଙ୍କର ସେମିତି ଜୀବନର ଗୋଟିଏ ଘଟଣା କହିବେ? ଜୀବନର ଘଟଣା ତ ବହୁତ କିଛି ଅଛି, ତଥାପି ଗୋଟିଏ ଘଟଣା କହୁଛି,
ମୋର ସାନ ପୁଅଟି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରୁଛି। ସେ ସେଦିନ ଘରୁ ବାହାରିକି ଚାଲି ଯାଇଛି, ହଠାତ୍ କି ଦୁଇ ଘଣ୍ଟା ଭିତରେ ଗୋଟିଏ ପିଲା ଆସିକି ମୋତେ ପହଞ୍ଚିଲା ମୋ ପାଖରେ। ଆସି କହିଲା କହିଲା ମୁଁ ସେଠି ଭଦ୍ରକ ଯିବା ମୁଁ କାହିଁକିରେ ନା ମାଧବ ଗୋଟେ ଇଲେକ୍ଟ୍ରିକ୍ ସକ୍ ଲାଗିଯାଇଛି ହେଲେ ବି କେବି କେତେବେଳେ ଶୁଣିଲି ମୋ ଆଖି ଦର ଦର ହେଇକି ଲୋ ବଢ଼ିଗଲା ପ୍ରଭୁ ଜଗନ୍ନାଥ ମୁଁ କ'ଣ ତୁମର ପୂଜାରେ କ୍ଷତି କରିଛି ଆଜି ଯାହାଦ୍ୱାରା କି ଏକଥା ଶୁଣିବାକୁ ପାଇଲି। ଯଦି ଯଦି ମୁଁ ଛୁଆର କିଛି ହେଇଥିବ ତାହେଲେ ମୁଁ ଏ ଜୀବନ ରଖିବି ନାହିଁ। ଏଇ ନିଷ୍ପତ୍ତି ନେଇକି ଭଦ୍ରକ ଗଲି, ଭଦ୍ରକ ମୋତେ ନେଇକି ଗଲେ 20-25 ମିନିଟ୍ ଭିତରେ ମଞ୍ଜୁରରେ ଯାଇ ଭଦ୍ରକରେ ପହଞ୍ଚୁ। ଯାଇ ମେଡ଼ିକାଲ ପହଞ୍ଚିଲା ପରେ ମୁଁ ଗୋଟିଏ ଟାକୁ ମାରିଛି, ପୁଅ ମୋତେ ଜବାବ ଦେଇଛି, ଗୋଟିଏ ଟାକରେ ଜବାବ ଦେଇକି ମୁଁ ଜବାବ ନେଇଛି। କହିଲା ବାପା ମୋର କିଛି ହେଇନି, ମୁଁ ଭଲ ହେଇଛି, ଆରାମସେ ଭଲ ହେଇଛି, କିଛି ମୋର ଅସୁବିଧା ହେଇନି, କାହିଁକି ଶୁଣୁଛ। କିନ୍ତୁ ମୁଁ ଗୋଟିଏ ଦିନ ଭଦ୍ରକ ରଖିଲି, ତା'ପର ଦିନ ନେଇକି ପଳେଇଲି କଟକ ଅଶ୍ୱିନୀ। ଅଶ୍ୱିନୀରେ 7 ଦିନ ଭିତରେ ଠାକୁର ସବୁ ଭଲ କରିଦେଲେ, ଧାଡ଼ି ଯୋଡ଼ାକି 7 ଦିନ ଭିତରେ ପଳେଇ ଆସିଛି। ଏଇ ମୋର ଗୋଟେ ବଡ଼ ଅନୁଭୂତି। ନିଶ୍ଚିତ ଭାବରେ ଗୋଟିଏ ବାପ ଥାଉ ଥାଉ ଯଦି ପୁଅର କିଛି ଅସୁବିଧା ହେବ, ବାପ କ'ଣ ଧୈର୍ଯ୍ୟ ଧରିବ? ପୁଣି 11 କେବି ବିଦ୍ୟୁତ ଆଘାତରେ ସେ ଯେତେବେଳେ ଆପଣଙ୍କୁ ଖବର ଆସିଲା କାନ୍ଦିଛନ୍ତି ନିଶ୍ଚିତ, କାରଣ 11 କେବି ଯେତେବେଳେ ଲାଗିଯାଇଛି ପ୍ରଥମେ ତ ପାପ ଛୁଇଁ ଦେଇଥିବ, କିନ୍ତୁ ପ୍ରଭୁଙ୍କ ପ୍ରତି ଦୃଢ଼ ବିଶ୍ୱାସ ଅଛି। ଭାଗବତ ପଢ଼ାର, ଭାଗବତକୁ ପଠନ କରିବାର, ଭାଗବତ ପଢ଼ିବାର ଯେଉଁ ସେ ଯେଉଁ ପୁଣ୍ୟତା ଆପଣ ସେଇଠି ଅନୁଭବ କଲେ, ଭାଗବତ ଅନୁଭବ କରିଛି ମୁଁ, ଅନୁଭବ କରିଛି ଠାକୁରଙ୍କୁ ଡାକି ଦେଇଛି, ପ୍ରଭୁ ମୁଁ ତୋର କ'ଣ ପୂଜା ପୂଜା ପୂଜାରେ ମୋର କେଉଁଠି ତ୍ରୁଟି ରହିଲା, କାହିଁକି ମୁଁ ସମ୍ବାଦ ଶୁଣିବାକୁ ଗଲି? ଯଦି ମୋ ପୁଅର କିଛି ଅସୁବିଧା ହେବ ତାହେଲେ ମୁଁ ଏ ଜୀବନ ରଖିବିନି। କିନ୍ତୁ ଠାକୁର ଠିକ୍ ଶୁଣିଛନ୍ତି, ମୁଁ ଯାଇ ପହଞ୍ଚିଛି, ଗୋଟିଏ ଡାକରେ ମୁଁ ଛୁଆ ଜବାବ ଦେଇଛି ମୋତେ, କିନ୍ତୁ 7 ଦିନ ଭିତରେ ତାକୁ ଛାଡ଼ି ଛଡ଼ା ଯାଇ ଭଲ କରି ଛାଡ଼ିଛନ୍ତି। ଏ ବିଶ୍ୱାସ ଆପଣଙ୍କର ରହିଛି, ସେ ବିଶ୍ୱାସ ଥାଉ, ଧନ୍ୟବାଦ ଦେବି। ସୁନ୍ଦର ଅନୁଭୂତିଟିଏ, ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ଆଜ୍ଞା, ପ୍ରଭୁଙ୍କ ପାଇଁ ତ ସମସ୍ତେ ଧାଇଁ ଆସିଥାନ୍ତି ଏ କ୍ଷେତ୍ରକୁ, ଆଉ ଜଣେ ଭକ୍ତା ଅଛନ୍ତି, ସ୍ୱାଗତ କରିବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ନାଁ, କେଉଁଠୁ ଆସିଛନ୍ତି? ମୁଁ କଲ୍ୟାଣପୁରରୁ ଆସିଛି, ପଟିଆ ଭୁବନେଶ୍ୱର କଲ୍ୟାଣପୁର। ମୋ ନାଁ ହେଉଛି ରାନୁ ଦାସ। ଆପଣ ଭୁବନେଶ୍ୱର ପଟିଆରୁ ଆସିଛନ୍ତି? ଟିକେ ମ୍ୟାଡ଼ାମ୍ ଆଗକୁ। ହଁ, ବାସ୍ କ'ଣ କହିବେ ଜଗନ୍ନାଥଙ୍କର, ପଟିଦିଅଙ୍କର ଦର୍ଶନ କଲେ? ପଟିଦିଅଙ୍କର ଦର୍ଶନ କରିକି ବହୁତ ଖୁସି ଲାଗୁଛି, ଯେହେତୁ ମୋ ପୁଅ ଅଣସରରେ ଅଛନ୍ତି, ଆଉ ଆସିବାସି ବୋଲି ଆସିପାରୁନଥିଲି। ମୋର ତ ବହୁତ ଅନୁଭୂତି ଅଛି, କିନ୍ତୁ ଅନୁଭୂତି ରଖିଛନ୍ତି ତାହେଲେ ଆଉ ଇଆଡ଼ୁ ସିଆଡ଼ୁ କଥା ନ କହିକି ଭକ୍ତମାନେ ବି କେବଳ ଅନୁଭୂତି ଶୁଣନ୍ତି। କ'ଣ ଅନୁଭୂତି କହିଲେ? ବହୁତ ଅନୁଭୂତି, ବ୍ୟାକୁଳତା ମନ ରହିଛି, ଅନୁଭୂତି ଅଛି। ଠାକୁରଙ୍କ ପାଖକୁ ଆସିଲେ ତ ସବୁ ଭୁଲିଯାଏ, କିନ୍ତୁ ଗୋଟେ ଅନୁଭୂତି କହୁଛି, ମୋ ପୁଅ ମେଟ୍ରିକ ପରୀକ୍ଷା ଚାଲିଥାଏ, କରୋନା ହୋଇଯାଇଥାଏ, ମୁଁ ବହୁତ ମନ ଦୁଃଖରେ ଥାଏ ଯେ ମୋ ପୁଅ ଭଲ ପାଠ ପଢ଼େ ଆଉ ପରୀକ୍ଷା ହୋଇପାରିବନି, ମୋ ପୁଅର ରେଜଲ୍ଟ ଖରାପ ହୋଇଯିବ, ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ପ୍ରଭୁ ମୋ ପୁଅକୁ କେମିତି, ଆମେ ବହୁତ ମା ପୁଅ କଷ୍ଟ କରିକି ରାତିଦିନ ମୋ ପୁଅ ପାଠ ପଢ଼ିଥିଲା, ଆଉ ପରୀକ୍ଷା ବି ହେଲା ନାହିଁ, ଆଉ କରୋନା ହୋଇଗଲା, ମୋ ପୁଅକୁ ଏମିତି କ'ଣ ରେଜଲ୍ଟ କରିବ? ଭଗବାନଙ୍କ ଉପରେ ମୋର ଅତୁଟ ବିଶ୍ୱାସ ଥିଲା, କିନ୍ତୁ ମୁଁ ଜାଣିନଥିଲି ଯେ ମୋ ପୁଅ ବହୁତ ଭଲ ନମ୍ବର ରଖି ପାସ୍ କରିବ, ଆଉ ଆମ କଲ୍ୟାଣପୁର ଗାଁରେ ସିଏ ଭଲ ଫାଷ୍ଟ ଡିଭିଜନ୍ ଆଣିବ ବୋଲିକି ମୋର ବିଶ୍ୱାସ ବି ନଥିଲା। ମୁଁ ଯେତେବେଳେ ଶୁଣିଲି ଯେ ଜାଣିଲି ମୋ ପୁଅ ମେଟ୍ରିକରେ ଭଲ ରେଜଲ୍ଟ କରିଛି, ପରୀକ୍ଷା ନ ଦେଇକି ବି ମୋର ଜଗନ୍ନାଥଙ୍କ ଉପରେ ପରୀକ୍ଷା ଦେଲାନି, ନାଇଁ କରୋନା ଚାଲିଥିଲା ନା, ପରୀକ୍ଷା ଦେଇପାରିଲାନି। ସମସ୍ତେ ଯେତେବେଳେ ପାସ୍ ହେଇଛନ୍ତି ସେଥିରେ ଆପଣଙ୍କ ପୁଅ ବି ଯାଇଛି, ସେତେବେଳେ ତ ସେଇ ସିଷ୍ଟମ୍ ରହିଥିଲା, ସେଥିରେ ବି ଆପଣ ଖୁସି ହେଇଗଲେ? ଆଜ୍ଞା, ସେଥିରେ ବି ମୁଁ ବହୁତ ଖୁସି ହେଇଗଲି ଯେ ମୋ ଯାହା ହଉ ମୋ ପ୍ରଭୁ ଜଗନ୍ନାଥ ମୋ ପୁଅ ମୋ ଡାକ ଶୁଣିଛନ୍ତି ଆଉ ମୋ ପୁଅକୁ ଭଲ ନମ୍ବରରେ ଉତ୍ତୀର୍ଣ୍ଣ କରିଛନ୍ତି। ଜୟ ଜଗନ୍ନାଥ। ପରିଶ୍ରମ ନ କରିକି ଫଳ? ଆଜ୍ଞା, ପରିଶ୍ରମ ବି ମୋ ପୁଅ ବହୁତ କରିଥିଲା, ରାତିଦିନ ହୋଇ ବହୁତ ପଢ଼ିଥିଲା, କିନ୍ତୁ ଭାବିଥିଲି ଯେ ପରୀକ୍ଷା ହେଲା ନାହିଁ ମୋ ପୁଅର ରେଜଲ୍ଟ କମିଯିବ, କିନ୍ତୁ ପ୍ରଭୁ ନିରାଶା କରିନାହାନ୍ତି, ମୋ ପୁଅ ଫାଷ୍ଟ ଡିଭିଜନ୍ ପାସ୍ କରିଛି। ଯେତେବେଳେ ପରିଶ୍ରମ କରିଛି କହୁଛନ୍ତି ଏବଂ ପୁଅ ପରୀକ୍ଷା ଦେଇଥିଲେ ଆହୁରି ଭଲ ପାଇଥାନ୍ତ, ଆହୁରି ଭଲ ନମ୍ବର ରଖିଥାନ୍ତା, ଇଚ୍ଛା ନଥିଲା? ଇଚ୍ଛା ତ ଥିଲା, କିନ୍ତୁ ଯେତିକି ନମ୍ବର ଆଣିଲା ତାହା ଇଚ୍ଛାଠୁ ଉପରେ ଥିଲା। ସନ୍ତୁଷ୍ଟ ହେଇଯାଇଛନ୍ତି? ହଉ, କାହିଁକି ନା ପ୍ରଭୁ କରିଛନ୍ତି ମାନେ ପ୍ରଭୁଙ୍କ କଥାରେ ସବୁଠି ସନ୍ତୁଷ୍ଟ ହେବା ନିଶ୍ଚିନ୍ତ। ଆଜ୍ଞା, ପ୍ରଭୁଙ୍କ କଥାରେ ସନ୍ତୁଷ୍ଟ, ପ୍ରଭୁ ହିଁ ସବୁ କରିଛନ୍ତି, ପ୍ରଭୁ ହିଁ ତାଙ୍କୁ ଏପର୍ଯ୍ୟନ୍ତ ଆଣିଛନ୍ତି, ପ୍ରଭୁ ତାକୁ ଭଲ ନମ୍ବର ଦେଇଛନ୍ତି, ପ୍ରଭୁ ତାକୁ ଭଲ ପିଲାଟିଏ ବି କରିଛନ୍ତି, ଭଲ ମଣିଷଟିଏ ବି ତାକୁ କରିବେ ପ୍ରଭୁ, ସେତିକି ଦରକାର। ଭଲ ମଣିଷଟିଏ ହେଇଛି, ଗୋଟେ ମା ଯଦି ସ୍ୱୀକାର କରୁଛି ପ୍ରଭୁଙ୍କ ପାଇଁ ମୋ ପିଲାଟି ମଣିଷ ହେଇଛି, ସିଏ ହେଉଛି ଆପଣଙ୍କ ପାଇଁ ଭଗବାନଙ୍କର ଆଶୀର୍ବାଦ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ। ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ପ୍ରଭୁ ମୋ ପିଲାକୁ ଗୋଟେ ଭଲ ମଣିଷ କରେଇ ଦିଅନ୍ତୁ, କାରଣ ଭଲ ମଣିଷ ହେଇଗଲେ ସେ ସବୁ ପାଇବ, ଯଦି ସବୁ ପାଇଥିବ ଭଲ ମଣିଷ ହେଇନଥିବ ସବୁ ହରେଇଦେବ। ତେଣୁ ମା ଟିଏ ସୁନ୍ଦର ଭାବରେ କହିଲେ, ପ୍ରଭୁ ମୁଁ ଏତିକି ଡାକୁଛି ଆଉ ଡାକିଛି ପ୍ରଭୁ ମଧ୍ୟ ମୋ ପିଲାର ଗୋଟେ ଭଲ ମଣିଷ ମୋ ପୁଅକୁ କରେଇ ଦେଇଛନ୍ତି। ଆଉ ଜଣେ ଅଛନ୍ତି ଭକ୍ତା, ନିଶ୍ଚିତ ଭାବରେ ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ, କ'ଣ ନାଁ କହିବେ, ଆପଣ କେଉଁଠୁ ଆସିଛନ୍ତି କହିବେ? ସଂଯୁକ୍ତା ମହାନ୍ତି, ମୁଁ ଭୁବନେଶ୍ୱରରୁ ଆସିଛି, ଶ୍ରୀବିହାରରୁ। ଶ୍ରୀବିହାର, ଟିକେ ମ୍ୟାଡ଼ାମ୍ ଆଗକୁ ଆଉ ଟିକେ, ହଁ ସେଇଠି ହୁଅନ୍ତୁ। ଶ୍ରୀବିହାର ଭୁବନେଶ୍ୱରରୁ ଆସିଲେ କ'ଣ କରୁଛନ୍ତି ଆପଣ? ମୁଁ ହାଉସ୍ ୱାଇଫ୍। ଶ୍ରୀମନ୍ଦିର କଥା, ଜଗନ୍ନାଥଙ୍କର ଦର୍ଶନ କଥା ଆଜି କେମିତି ହଠାତ୍ ମନେ ପଡ଼ିଲା? ହଠାତ୍ ଆକ୍ଚୁଆଲି ମନେ ପଡ଼ିଲା କ'ଣ, କାଲି ରାତିରେ ହିଁ ଶୋଇବାକୁ ଗଲାବେଳକୁ ଏଇ 8:30 ବେଳକୁ କହିଲେ, ପୁଅକୁ କହିଦେଇଛୁ ସକାଳୁ ଉଠିବ ଶୀଘ୍ର। ମୁଁ କହିଲି ନାଇଁ, କ'ଣ ପାଇଁ ନା, ତାକୁ କହୁନୁ ସକାଳୁ ବାହାରି ଯିବା, 6:00 ଯାଇକି ପୁରୀ ଯାଇକି ଆସିବା, ଅଲାରନାଥ ଦର୍ଶନ କରିକି। ତୁ କହୁଥିଲୁ କେବେ ଯାଇନୁ ବୋଲି, ମୁଁ କହିଲି ହଁ ମୁଁ ଅଲାରନାଥ କେବେ ଦେଖିନି। ତ ହଠାତ୍ରେ ପ୍ରୋଗ୍ରାମ ହେଲା, ପୁଅକୁ ଯାଇକି ରାତିରେ ତା ଡୋର ନକ୍ କରି କହିଲି, ମୁଁ ବାବୁ ସକାଳୁ ଶୀଘ୍ର ଉଠି ପଡ଼ିବୁ, ବାପା କହିଲେଣି ପୁରୀ ଯିବା ବୋଲି। ନା ହଉ ହଉ, ସକାଳୁ ଉଠିକି ଏମିତି ବାହାରିକି ପ୍ରଭୁଙ୍କ କୃପା ଥିଲା ପଳେଇ ଆସିଲୁ ବାହାରିକି। ଆଉ ପ୍ରଭୁଙ୍କ କୃପାରୁ ଆସିଛନ୍ତି, ସେଇ ସ୍ୱୀକାର ପ୍ରଭୁଙ୍କ କୃପା ପାଇଁ ସବୁକିଛି ହୁଏ, ଏକ ମନ ଭିତରେ ଆପଣ ରଖିଛନ୍ତି ଅନୁଭୂତି ନିଶ୍ଚିତ ଭାବରେ ଥିବ। ଯିଏ ପ୍ରଭୁଙ୍କୁ ବିଶ୍ୱାସ କରେ ପ୍ରଭୁ ସେଇଠି ହିଁ ଅନୁଭବ ଦେଇଥାନ୍ତି। କ'ଣ ଜୀବନର ଅନୁଭବ ପାଇଲେ ଗୋଟେ? ଅନୁଭବ ତ ଆଜ୍ଞା ବହୁତ ଅଛି। 22 ଡିସେମ୍ବର ମାସରେ ହଠାତ୍ ସକାଳୁ ହଜବେଣ୍ଡ ଗାଧୋଇକି ବାହାରୁଛନ୍ତି ବାଥରୁମ୍ରୁ, କହିଲେ ମୋ ମୁଣ୍ଡ କାହିଁକି ଗୋଟେ ବିନ୍ଧୁଛି। ତ ମୁଁ କହିଲି ମୁଣ୍ଡ ବିନ୍ଧୁଛି ବୋଧେ, ଥଣ୍ଡା ପାଗ, ଗରମ ପାଣି ଗାଧେଇନ, ଥଣ୍ଡା ପାଣିରୁ ମୁଣ୍ଡ ବିନ୍ଧୁଥିବ। ବିନ୍ଧିଲା ବିନ୍ଧିଲା ମୁଣ୍ଡ କମିଲାନି। ମୋ ବାହାଘର 20 ହେଲାଣି, ମୁଁ କେବେ ପର୍ଯ୍ୟନ୍ତ ବି ଆଜି ଯାଏଁ ଜାଣିନଥିଲି ତାଙ୍କ ମୁଣ୍ଡ ବିନ୍ଧିବା। ତ ମୋତେ ଆଶ୍ଚର୍ଯ୍ୟ ଲାଗିଲା କାହିଁକି ବିନ୍ଧୁଛି। ଜଣେ ଚିହ୍ନା ପରିଚୟ ଡାକ୍ତର ଥିଲେ, ତାଙ୍କୁ ଟିକେ ଫୋନ୍ କରିକି କହିଦେଲି। ମୁଁ କହିଲି ଭାଇ କ'ଣ ଗୋଟେ ମୁଣ୍ଡ ବିନ୍ଧୁଛି, ନା ନେଇକି ଆସୁନୁ? ଏ କହିଲେ ରମ ମୁଣ୍ଡ ବିନ୍ଧା ପାଇଁ କ'ଣ ଯିବା, ଗଲେନି ଦିନସାରା ସେମିତି ହେଲା, ମୁଣ୍ଡ ଜମା କମିଲାନି, ବାନ୍ତି ହେଲା, ଖାଇଲେନି ପିଇଲେନି। ହଠାତ୍ ମୁଁ ତାଙ୍କୁ ସନ୍ଧ୍ୟାବେଳକୁ କହିଲି, ତୁମେ ଦିନସାରା ମୁଣ୍ଡ ବିନ୍ଧୁଛି କହୁଛ? ମୁଁ ଦିନସାରା କହିଲି ଚାଲ ହସ୍ପିଟାଲ ଶୁଣ, ଭଗବାନ କେମିତି ଟିକେ ହସ୍ପିଟାଲ ଇଏ ଯିବାକୁ ରାଜି ହୁଅନ୍ତୁ, ରାଜି ଜମା ହେଉନାହାନ୍ତି, ଭଗବାନଙ୍କୁ ଡାକୁଥାଏ। ହଠାତ୍ରେ ସନ୍ଧ୍ୟାବେଳକୁ ମୁଁ କହିଲି ତୁମେ ଖାଇକି ଶୋଇପଡ଼, ଦିନସାରା ମୁଣ୍ଡ ବିନ୍ଧୁଛି କହୁଛ, ଟିକେ ଶୋଇପଡ଼, ଶାନ୍ତି ଲାଗିବ। ସେ ଡାକ୍ତର ମୋତେ 8:30 ବେଳକୁ, ସେ ଭୁବନେଶ୍ୱର ଜଣେ ଭଲ ନ୍ୟୁରୋ ମେଡ଼ିସିନ୍ ସେ ଡାକ୍ତର ଯିଏ ଚିହ୍ନା ପରିଚୟ, ତାଙ୍କର ହଠାତ୍ରେ ମୋ ଡାକନା ହେଉଛି ଲକି, ତାଙ୍କର ହଠାତ୍ରେ 8:00 ମନେ ପଡ଼ୁଛି, ଆରେ ଲକି ତୁ ଫୋନ୍ କରିଥିଲୁ କାହିଁ ନେଇକି ଆସିଲୁନି ତ ସୁଶୀଲକୁ? ବୋଲି ଭାଇ ସେ ଯିବାକୁ ରାଜି ହେଲେନି। ତାଙ୍କ ମନକୁ କ'ଣ ଆସିଲା, ସେ ମନକୁ ଆସିକି ମୋ ଘରେ ପହଞ୍ଚିଗଲେ, ପହଞ୍ଚିକି ଦେଖିଦେଇ କହିଲେ ନାଇଁ ଟିକେ ହସ୍ପିଟାଲ ଯିବା। ଯାଇକି ସାଙ୍ଗେ ସାଙ୍ଗେ 9:30 ବେଳକୁ ସିଟି ସ୍କାନ୍ କରିକି କହିଲେ ଯେ ବ୍ରେନ୍ ହେମରେଜ୍ ହେଇଛି ବୋଲି। ବିଶ୍ୱାସ କରିବେନି, ମୋ ମୁଣ୍ଡ କାମ କଲାନି। ତାପରେ ଏଇଠୁ ସାଙ୍ଗେ ସାଙ୍ଗେ ICU ଗଲେ, ଟ୍ରିଟମେଣ୍ଟ ଆରମ୍ଭ ହେଲା, ସବୁ କିଛି ହେଲା। ଯିଏ ଶୁଣିଲା ସକାଳୁ କହିଲା ଯେ ଡକ୍ଟର ଅମିତାଭ ରଥ ତୁମକୁ ଆସି ଘରୁ ଡାକିକି ନେଇକି ଗଲେ, ଏଡ଼େ ବଡ଼ ଭୁବନେଶ୍ୱରର 1 ନ୍ୟୁରୋ ମେଡ଼ିସିନ୍। ମୁଁ କହିଲି ହଁ, ଗୋଟେ ଫୋନ୍ କରିଦେଇଥିଲି। ତାଙ୍କ ମନକୁ କ'ଣ ଲାଗିଲା, ସେ ମନକୁ ଆସିକି ଘରେ ପହଞ୍ଚିଗଲେ। ସେତିକି ବୋଧେ ସମ୍ପର୍କ ଥିଲା କି ଭଗବାନଙ୍କ ଆଶୀର୍ବାଦ ଥିଲା, ଆସିକି ନେଇକି ଗଲେ, ଟ୍ରିଟମେଣ୍ଟ ହେଲା। କିନ୍ତୁ ଡାକ୍ତର କହିଲେ ଯେ ବ୍ରେନ୍ ହାମରେ ଯେହେତୁ ବ୍ଲିଡ଼ିଂ ଜଗିବା ପାଇଁ ଅପରେସନ୍ଟେ କରିବାକୁ ପଡ଼ିବ। ମୁଁ ମନେ କହିଲି ଅପରେସନ୍ କରିଦେଲେ ବ୍ରେନ୍ ଯଦି ଅପରେସନ୍ ୱାନ୍ସ ହେଇଯିବ, କିଏ ଜାଣିଛି କ'ଣ ହେବ ବୋଲି। ମୁଁ ଭଗବାନଙ୍କୁ ଡାକ୍ତର କହିଲି ଭଗବାନ ଯେମିତି ଲୋକକୁ ଆଣିଛୁ ସେମିତି ମୋତେ ଫେରିବୁ, ଜମା କଦାପି ଅପରେସନ୍ କରେଇଦେବୁନି। ଯାହା ହଉ, ଡାକ୍ତର ମୋତେ 3 ରଖିଲେ ଅବଜରଭେସନ୍ରେ, 3rd ଦିନ କହିଲେ ଯେ ନାଇଁ ଆଜ୍ଞା ଅପରେସନ୍ ଦରକାର ନାହିଁ, ମେଡ଼ିସିନ୍ରେ ଠିକ୍ ହେଇଯିବ। ସେତିକି ଜଗନ୍ନାଥଙ୍କ ଉପରେ ଭରସା ଯେ ଠାକୁରଙ୍କୁ ଡାକିଲେ ଶୁଣନ୍ତି। କେଡ଼େ ସୁନ୍ଦର କଥା, ଅନୁଭୂତି ଆପଣଙ୍କୁ ଭଗବାନ ଦେଇଛନ୍ତି ସ୍ୱାମୀଙ୍କ କ୍ଷେତ୍ରରେ, ଯେଉଁଟା ଅସମ୍ଭବ। ଡକ୍ଟର କହୁଛନ୍ତି ଇଏ ଅପରେସନ୍ ନିହାତି, ନହେଲେ କ୍ଷତି ଅଛି। ସେ କ୍ଷେତ୍ରରେ ଆପଣ ମନ ଭାଙ୍ଗି ଯାଇଥିବ, ଭୟ ଆସିଥିବ, ତଥାପି ପ୍ରଭୁଙ୍କୁ ଜଣାଇବାର କିଛି ମନ ଉଣା ନଥିଲା? ନାଇଁ, କିଛି ଅସୁବିଧା ନଥିଲା, ବହୁତ କିଛି ଅସୁବିଧା। ଇଏ ହସ୍ପିଟାଲରେ, ଇଏ ICUରେ ମୋତେ କିଛି ଜଣା ନାହିଁ, ପଇସାପତ୍ର କେଉଁଠି କ'ଣ ଅଛି, ମୋତେ ମୋ ପାଖରୁ ପଇସା କେତେ ବାହାରିବ। ପ୍ରାଇଭେଟ ହସ୍ପିଟାଲ, ବିଲ୍ ଚାଲିଛି। ଲାଷ୍ଟ ଦିନ ଯେଉଁଦିନ ମୁଁ ଡିସଚାର୍ଜ ହେବି, ମୁଁ ଇନ୍ସୁରାନ୍ସର ବି ଦେଇଥିଲି ତାଙ୍କୁ ହସ୍ପିଟାଲରେ, ଲାଷ୍ଟ ମୁମେଣ୍ଟରେ ଇନ୍ସୁରାନ୍ସ ବାଲା ବି ମୋତେ ମନା କରିଦେଲେ ଯେ ନା ଆଜ୍ଞା ବ୍ରେନ୍ ହାମରେଜ୍ରେ ଆପଣଙ୍କର ବୋଧେ BP ଆଗରୁ ଥିଲା, ଆଉ ଆମେ ଇନ୍ସୁରାନ୍ସ ଦେଇପାରିବୁନି। ବିଲ୍ ମୁଁ ଆଜ୍ଞା ଦେଖିଲା ବେଳକୁ 3 ଲକ୍ଷ 15 ଦିନରେ, କ'ଣ କରିବି। ମୁଁ ବ୍ୟସ୍ତ ହେଇକି ବୁଲୁଥାଏ ଯେ ଇଏ ତ ଭିତରେ ମୁଁ ତ ଜାଣିନି ମୋ ପାଖରେ କେତେ 10-15 ହଜାର 20 ହଜାର ବାହାରିବ ଖର୍ଚ୍ଚ, କୁଆଡ଼ୁ ଆଣିବି। ବୁଲୁଥାଏ ସେ ଅଫିସର ଯିଏ ମାନେ ହସ୍ପିଟାଲରେ ଯିଏ ଫାଇନାନ୍ସ ଅଫିସର, ସିଏ ଟିକେ ଏମିତି ଚିହ୍ନା ପରିଚୟ, ସିଏ ମୋତେ ହଠାତ୍ ଦେଖିକି କହିଲେ ମ୍ୟାଡ଼ାମ ଆପଣ କ'ଣ ବୁଲୁଛନ୍ତି ଯିବା କଥା? ମୁଁ କହିଲି ଭାଇ ଏମିତି ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ସନ୍ଧ୍ୟା ହେଇଗଲାଣି, ଇନ୍ସୁରାନ୍ସ ତ ଏବେ ମନା କରିଦେଲା, କେଉଁଠୁ ଏତେ ପଇସା ଯୋଗାଡ଼ କରିବି 3 ଲକ୍ଷ ଟଙ୍କା? ନା ଡାକିକି କହିଲେ ଆସନ୍ତୁ ଆସନ୍ତୁ ଯିବା, କାଉନ୍ସିଲିଂକୁ ନେଇକି ଗଲେ। କହିଲେ ମ୍ୟାଡ଼ାମଙ୍କ ଘର କେଉଁଠି? ସେ ପିଲାମାନେ କହିଲେ ସାଙ୍ଗେ ସାଙ୍ଗେ ଆଜ୍ଞା ଭୁବନେଶ୍ୱର। ନା ମ୍ୟାଡ଼ାମଙ୍କ ଘର ଭୁବନେଶ୍ୱର, ତ ପଇସା ନେଇକି କ'ଣ ପଳେଇବେ, ଆଗ ପେସେଣ୍ଟକୁ ଡିସଚାର୍ଜ କର, ତାପରେ ପଇସା କଥା ବୁଝା ହେବ। ଟଙ୍କାଟେ ମୁଁ ଦେଇନି ଆଜ୍ଞା, ଜଗନ୍ନାଥଙ୍କ କୃପାରୁ ଧରିକି ଆସିଲି ଘରୁ, ଯାଇକି ଯୋଗାଡ଼ କରିକି ପରେ 8 ଦିନ ପରେ ପଇସା 3 ଲକ୍ଷ ଟଙ୍କା ଦେଇକି ଆସିଲି ହସ୍ପିଟାଲରେ।
କେତେ ଅନୁଭୂତି ଆପଣଙ୍କର ଭଗବାନ ଦେଇଛନ୍ତି, ପ୍ରତି ବିପଦରୁ ଉଦ୍ଧାର କରିଛନ୍ତି, ପ୍ରତି ସମସ୍ୟାକୁ ସମାଧାନ କରିଛନ୍ତି ମହାପ୍ରଭୁ। ଆଜ୍ଞା ଆଜ୍ଞା, ସେଇ ଜଗନ୍ନାଥ ହିଁ ଭରସା ସବୁକାଳେ। ହଉ, ଅନ୍ୟମାନେ ଶୁଣୁଥିବେ, ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ଭରସା ରଖିଲେ ହିଁ ସବୁ କାର୍ଯ୍ୟରେ ସିଦ୍ଧି ହେବା, ଏ ବିଶ୍ୱାସ ଆପଣଙ୍କର ରହିଛି। ସେତିକି ଭରସା ଅଛି ମୋର ଯେ କାଳିଆକୁ ଡାକିଲେ କାଳିଆ ଶୁଣେ ସବୁ କଥା। ବହୁତ ଅସୁବିଧା ଭିତରୁ ମୁଁ ହସ୍ପିଟାଲରୁ ବାହାରିକି ଆସି ଠିଆ ହେଇଛନ୍ତି, ବି ହଜବେଣ୍ଡ ସୁସ୍ଥ, ଏବେ କିଛି ଅସୁବିଧା ନାହିଁ। ହଉ, ସେମିତି ପରିବାର ଭିତରେ ସୁସ୍ଥତା ମହାପ୍ରଭୁ ଦିଅନ୍ତୁ, ଆପଣଙ୍କ ତ ବିଶ୍ୱାସ ଅଛି, ଧର୍ମପରାୟଣ ଧର୍ମ ପ୍ରତି ବିଶ୍ୱାସ ଅଛି। ଧନ୍ୟବାଦ ଦେବି, ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ ବିଶ୍ୱାସର କଥା ଯେଉଁ ଭକ୍ତ ଭକ୍ତାମାନେ ପ୍ରକାଶ କରୁଛନ୍ତି, ନିଶ୍ଚିତ ହେଉଛନ୍ତି ପ୍ରଭୁଙ୍କୁ ଯଦି ବିଶ୍ୱାସ କରିବା କେବେ ଆମେ ହାର ମାନିବାନି। ପ୍ରଭୁ ହିଁ ସବୁ କ୍ଷେତ୍ରରେ ସହଯୋଗ କରିବେ, ସବୁ କ୍ଷେତ୍ରରେ ଉଦ୍ଧାର କରିବେ, ଇଏ ପ୍ରଭୁଙ୍କର ସ୍ୱଭାବ। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା, ଯିଏକି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା ଭାଇ, କ'ଣ କେଉଁଠୁ ଆସିଛନ୍ତି? ମୋ ଘର ହେଉଛି ଧର୍ମଗଡ଼, କଳାହାଣ୍ଡି ଜିଲ୍ଲାରେ ଆସିଛି। ମୋ ନାଁ ହେଉଛି ପ୍ରତାପ କିଶୋର ବାରିକ, କଳାହାଣ୍ଡି ଜିଲ୍ଲା। ଆପଣ କଳାହାଣ୍ଡିରୁ ଏଠି କ'ଣ ବୁଲିବାକୁ ଆସିଛନ୍ତି? ହଁ ସାର୍, ମୋର ଗୋଟେ ଅନୁଭୂତି ସାର୍। ମୁଁ ପୁରା ମେଡ଼ିକାଲରେ 3 ବର୍ଷ ହଇରାଣ ହେଇଯାଇଥିଲି, ତାପରେ ଜଗନ୍ନାଥ ଠାକୁର। କ'ଣ ହେଇଥିଲା ମେଡ଼ିକାଲରେ ଆପଣ 3 ବର୍ଷ କାଳ? ମ୍ୟାଡ଼ାମର 2-3 ଥର ଖଣ୍ଡେ ଖରାପ ହେଇଯାଇଥିଲା, ତାପରେ ଠାକୁରଙ୍କୁ ଆସିକି ମୁଁ କହିଲି, ସାର୍ ଦୁନିଆରେ ସବୁଠାରୁ ମୁଁ ଦୁଃଖୀ, ଆଉ ମୁଁ ଆଉ ଗୋଟେ ଦୁଃଖୀ କେହି ନାହାନ୍ତି, ଆଉ ମୁଁ ଜଗତର ନାଥ ସାର୍ ଜଗନ୍ନାଥ, ଆପଣଙ୍କ ଆଶୀର୍ବାଦରୁ ମୁଁ କାମ ହେବ। ତାପରେ ଜଗନ୍ନାଥ ଆସିକି ମୁଁ ଶ୍ରମଣ କଲି, ତାପରେ ମୋ କନ୍ସିଭ୍ ହେଲା ପରେ ମୋ ପୁଅ ଗୋଟେ ଜନ୍ମ ହେଲା ସାର୍। ପୁଅ ବର୍ତ୍ତମାନ ମୁଁ କଲେଜରେ ଛାଡ଼ିବା ପାଇଁ ଆସିଛି, ଭୁବନେଶ୍ୱର ନବଜ୍ୟୋତି କଲେଜରେ, ଆଉ ସେ ବି ମୋ ସାମ୍ନାରେ ଉପସ୍ଥିତ ଅଛି, ମ୍ୟାଡ଼ମ୍ ବି ଅଛନ୍ତି, ସମସ୍ତଙ୍କୁ ମୁଁ ଠାକୁର, କାହିଁକି ଯେଉଁଦିନ ମୁଁ କଲେଜକୁ ଛାଡ଼ିବି ମୋ ପୁଅ ମୋ ଘରେ ହେବ, ମୁଁ ଠାକୁରଙ୍କୁ ଦର୍ଶନ ଆଗେ କରିବି, ତାପରେ ମୁଁ ଯେଉଁ ଗୋଟେ କଲେଜରେ ଆଡ଼ମିସନ୍ କରିବି, ସେଇଟା ମୋର ଅନୁରୋଧ ଥିଲା, ଆଉ ଭଗବାନଙ୍କୁ ମୁଁ ଶପଥ ପ୍ରଦାନ କରିଥିଲି। କିନ୍ତୁ ପ୍ରଭୁଙ୍କ ପ୍ରତି ସେଇଦିନଠୁ ବିଶ୍ୱାସ ଆସିଗଲା? ହଁ, ପୁରା ଆସିଗଲା ସାର୍, ପୁରା ଆସିଗଲା। ମୋ ପରିବାର ସମସ୍ତେ ଜଗନ୍ନାଥଙ୍କ ଭକ୍ତ ସାର୍। ହଉ, ପରିବାରର ସମସ୍ତେ, ଆପଣ ଆଗ ଏକା ଭକ୍ତ ହେଲେ, ଆଗ ଏକା ବିଶ୍ୱାସ ଆସିଲା, ତାପରେ ପରିବାରରେ ସମସ୍ତେ ବର୍ତ୍ତମାନ ବିଶ୍ୱାସ ଆସିଗଲା? ହଁ, ସମସ୍ତେ ବିଶ୍ୱାସ, ମୁଁ ସମସ୍ତଙ୍କୁ ବିଶ୍ୱାସ ଆସିଲା ବୋଲି ଆଜି ଠାକୁରଙ୍କ ପାଖକୁ, ଆଜି ମୋର ତା ମନ ଠାକୁରଙ୍କୁ ମୋର ଦର୍ଶନ କରିବା ପାଇଁ କଳାହାଣ୍ଡିରୁ ଆସିଛି। ହଉ, ଏତେ ଦୂରରୁ ଆସିଲେ ବି ମନ ତ ଅଛି ପ୍ରଭୁଙ୍କ ପାଖରେ। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟେ। ଜୟ ଜଗନ୍ନାଥ ଠାକୁର। ପ୍ରଭୁଙ୍କ ପାଖରେ କେତେ ଭକ୍ତ, କେତେ ଭକ୍ତା ତାଙ୍କର ମନର କଥାକୁ ଯେତେବେଳେ ପ୍ରକାଶ କରନ୍ତି, ସମସ୍ତଙ୍କର ଗୋଟିଏ କଥା ଆସିଥାଏ ଯେ ପ୍ରଭୁଙ୍କୁ ଯଦି ବିଶ୍ୱାସ ଭକ୍ତି ହୃଦୟର ସହିତ ଡାକିବା, ପ୍ରଭୁ ନିଶ୍ଚିତ ଭାବରେ ଆମର ପ୍ରତ୍ୟେକ ବିପଦରେ ଠିଆ ହେବେ, ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବେ, ଏବଂ ପ୍ରତ୍ୟେକ ବିପଦରୁ ସେ ଉଦ୍ଧାର କରିକି ସୁଖ ଆନନ୍ଦ ହିଁ ପ୍ରଦାନ କରିବେ। ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା, ପରବର୍ତ୍ତୀ କାର୍ଯ୍ୟକ୍ରମ ରଥଖଳା। ଯେଉଁ ରଥଖଳାରେ ରଥ ନିର୍ମାଣ ଦେଖିଲେ ଖୁସି ଲାଗିଥାଏ, କାରଣ ରଥଖଳାରେ ନିର୍ମାଣ ଦେଖିଲେ ରଥ କଥା ମନେ ପଡ଼େ, ରଥରେ ପ୍ରଭୁଙ୍କୁ ଦର୍ଶନ କରିବା ଆଉ କେତେ ଅଳ୍ପ ଦିନ ରହିଛି। ନିଶ୍ଚିତ ଭାବରେ ପ୍ରଭୁଙ୍କୁ ରଥ ଉପରେ ବିନା ବିଜ୍ଞାପନ ବିରତିରେ ଆମେ ଦର୍ଶନ କରିବା ଜୟ ଜଗନ୍ନାଥ ଟିଭିରେ, ଏ ଭାବନା ରଖିବା। ଯଦି ଜୟ ଜଗନ୍ନାଥ ଟିଭିରୁ ଦେଖିବାରୁ ବଞ୍ଚିତ ହେଉଛନ୍ତି, ଆପଣଙ୍କର ନିକଟସ୍ଥ କେବୁଲ୍ ଅପରେଟର DTHଙ୍କ ସହିତ ଯୋଗାଯୋଗ କଲେ ଜୟ ଜଗନ୍ନାଥ ଟିଭିରେ ସମ୍ପୂର୍ଣ୍ଣ ରଥଯାତ୍ରା ବିନା ବିଜ୍ଞାପନ ବିରତିରେ ଆପଣ ଦେଖିବେ। ତେଣୁ ବର୍ତ୍ତମାନ ରଥଯାତ୍ରା ତ ରହିଛି, କିନ୍ତୁ ରଥକୁ ଦର୍ଶନ କରିକି ଭାବନା ସୃଷ୍ଟି କରିବା ପ୍ରଭୁଙ୍କର ଭାବନା। ସୁମଧୁର ସଙ୍ଗୀତର ସହିତ ଯିବା ରଥଖଳାକୁ, ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ଏବଂ ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।